ଡଲାରକୁ ମିଳିଥିବା ପୁରସ୍କାର ତାଲିକା ବଢ଼ିଲା। ଏନସିକ୍ୟୁସି 2022ରେ 7ଟି ପୁରସ୍କାର ମିଳିଛି। ଫୋଟୋଭୋଲାଟିକ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ଆଦାନୀ ଗ୍ରୁପ୍ର ରିସର୍ଚ୍ଚ ଆର୍ମ 36ତମ ନ୍ୟାସନାଲ୍ କନ୍ଭେନ୍ସନ୍ ଅନ୍ କ୍ୱାଲିଟି କନ୍ସେପ୍ଟ ପୁରସ୍କାର ହାତେଇଛି। ଏନ୍ସିକ୍ୟୁସି ପକ୍ଷରୁ ଆଦାନୀ ସୋଲାରକୁ 6ଟି ଏକ୍ସଲେନ୍ସ ଆୱାର୍ଡ ସହ ଗୋଟିଏ ସ୍ୱତନ୍ତ୍ର ପୁରସ୍କାର ମିଳିଛି। ଔରଙ୍ଗାବାଦରେ ଏହି ପୁରସ୍କାର ଉତ୍ସବ କରାଯାଇଥିଲା। ଦେଶର ବିଭିନ୍ନ ପ୍ରାନ୍ତରୁ ଭାଗ ନେଇଥିବା ମୋଟ 2031 ପ୍ରତିଯୋଗୀଙ୍କ ମଧ୍ୟରୁ ଆଦାନୀ ସୋଲାର ଦ୍ୱିତୀୟ ସର୍ବାଧିକ ପୁରସ୍କାର ଜିତିଛି। ଏହି ଅବସରରେ କମ୍ପାନୀ ପକ୍ଷରୁ ଜଟିଳ କ୍ଷେତ୍ର କୁହାଯାଉଥିବା ସେଲ୍ ପ୍ରଡକ୍ସନ୍, ମଡ୍ୟୁଲ୍ କ୍ୱାଲିଟି, ମଡ୍ୟୁଲ୍ ପ୍ରଡକ୍ସନ୍ ଇତ୍ୟାଦି ଉପରେ କେସ୍ ଷ୍ଟଡି ପ୍ରଦର୍ଶନ କରାଯାଇଥିଲା। ଆଦାନୀ ସୋଲାର ହେଉଛି ଦେଶର ସର୍ବବୃହତ୍ ଭର୍ଟିକାଲ୍ ଇଣ୍ଟିଗ୍ରେଟେଡ୍ ସୋଲାର କମ୍ପାନୀ, ଯାହା ଉତ୍ପାଦନ ସହ ସେବା ପ୍ରଦାନ କରିଆସୁଛି। ଏହା ବିଶ୍ୱର ପ୍ରଥମ କମ୍ପାନୀ ଯାହା ଗୁଜରାଟର ମୁନ୍ଦ୍ରାରେ ଇଣ୍ଟିଗ୍ରେଟେଡ୍ ଏବଂ କମ୍ପ୍ରିହେନ୍ସିଭ୍ ଇକୋସିଷ୍ଟମ୍ ଆଧାରିତ 10 GW ସୋଲାର ପ୍ଲାଣ୍ଟ ବସାଉଛି। ଗୁଣବତ୍ତାର ପ୍ରୟୋଗ ଏବଂ ଦକ୍ଷତା ବିକାଶ କଥା ଆସିଲେ ଦେଶରେ କ୍ୱାଲିଟି ସର୍କଲ ଫୋରମ୍ ଅଫ୍ ଇଣ୍ଡିଆ ବିଭିନ୍ନ ପ୍ରୋଗ୍ରାମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।